শ্রীমদ্ভাগবত। ওং নমো ভগবতে বাসুদেবায়। দশম স্কন্ধ দ্বারকা লীলা 49 অধ্যায়। ପୂର୍ବ ଅଧ୍ୟାୟ ଅବଶେଷ ଚରିତ ଅଧ୍ୟାୟ 49। ଶ୍ରୀ ଶୁକ ଉବାଚ। କହନ୍ତି ବ୍ୟାସଙ୍କର ସୁତ, ଶୁଣ ରାଜନ ପରୀକ୍ଷିତ। ରାମ ଗୋବିନ୍ଦ ଏକ ମେଳେ, ନନ୍ଦର ନିକଟେ ମିଳିଲେ। କର ଅଞ୍ଜଳି ଦେଇ ଶିରେ, ନମନ୍ତି ଯଶୋଦା ପୟରେ। ନନ୍ଦର ଚରଣେ ପ୍ରଣମି, ଅଶେଷ ଜନ୍ତୁ ଅନ୍ତର୍ଯ୍ୟାମୀ। ରାମ ଗୋବିନ୍ଦ ମାୟା ଭୋଳେ, ବସିଲେ ବେନି ଜନ କୋଳେ। ବେନି ପୁତ୍ରଙ୍କୁ କୋଳେ ଯାକି, ସ୍ନେହ ବୁଝିଲେ ବେନି ଆଖି। ଆନନ୍ଦେ ଅଶ୍ରୁ ଜଳ ବହେ, ନନ୍ଦଙ୍କୁ ଚାହିଁ ଦେବରାଏ। ବୋଲନ୍ତି ଶୁଣ ତାତ ମାଏ, ଆମ୍ଭେ ତୁମ୍ଭର ବେନି ପୋଏ। ତୁମ୍ଭେ ପାଳିଲ ସ୍ନେହ ବହି, ତାତ ଜନନୀ ପ୍ରାୟ ହୋଇ। ଅନାଥ ବାଳକଙ୍କୁ ଘେନି, ଧର୍ମେ ପୋଷନ୍ତି ଯେଉଁ ପ୍ରାଣୀ। ସେ ଧର୍ମ ପିୟର ଜନନୀ, ବୋଲନ୍ତି ବେଦ ମତେ ମୁନି। ହେ तात ଯାଅ ଗୋପପୁର, ବନ୍ଧୁ ବାନ୍ଧବ ଘେନି ତୋର। ମୁଁ ଏଥି ରହି ଦିନା କେତେ, ବନ୍ଧୁ ବାନ୍ଧବ ମୋର ଯେତେ। ତାହାଙ୍କୁ ନିଶ୍ଚିନ୍ତ କରାଇ, ଯେଝାରେ ଗୃହ ବାସ ଦେଇ। ପଛେ ମୁଁ ଯିବି ଗୋପପୁର, ଭୋତାତ ବିଳମ୍ବ ନ କର। ଏମନ୍ତ କହି ଭାବଗ୍ରାହୀ, ନନ୍ଦର ହସ୍ତେ ହସ୍ତ ଦେଇ। କଂସର ଯେତେକ ଭଣ୍ଡାର, ନନ୍ଦକୁ ଦେଲେ ଦାମୋଦର। ବୋଇଲେ ଗୋପେ ହୁଅ ରାଜା, ଆନନ୍ଦେ ପାଳ ଜନ ପ୍ରଜା। ନନ୍ଦ ଯଶୋଦାଙ୍କର ମନ, ମୋହିଲେ ପ୍ରଭୁ ଭଗବାନ। ରାମ ଗୋବିନ୍ଦେ ଘେନି କୋଳେ, ଚୁମ୍ବନ ଦେଲେ ସୁଖ ଭୋଳେ। ଯେତେ ବାଳକ କୃଷ୍ଣ ସଙ୍ଗେ, କୋପେ ବଢ଼ିଲେ ନବରଙ୍ଗେ। କୃଷ୍ଣଙ୍କୁ ଜଣେ ଜଣେ ଧରି, ବୋଲନ୍ତି ଆଲିଙ୍ଗନ କରି। ହେ ରାମ କୃଷ୍ଣ ତୁମ୍ଭ ସଙ୍ଗେ, ବନେ ବଞ୍ଚିଲୁ ନାନା ରଙ୍ଗେ। ଏବେ ଛାଡ଼ିଲ କିସ ପାଇଁ, ବଞ୍ଚିବୁ କାହା ମୁଖ ଚାହିଁ। ଶୁଣି ବୋଲନ୍ତି ବେନି ଭାଇ, ମୋହନ ନୟନେ ଅନାଇ। ଗୋପାଳେ ଯାଅ ନିଜ ଘର, ମନ ନିବେଶ ମୋ ପୟର। ଆମ୍ଭର ମନ ତୁମ୍ଭ ତହିଁ, ନିକଟେ ଯିବୁ ବେନି ଭାଇ। ଏମନ୍ତେ ଜଣେ ଜଣେ ତୋଷି, ଗୋପାଳ ପୁଅଙ୍କୁ ଆଶ୍ୱାସୀ। କୃଷ୍ଣର ଆଜ୍ଞା ନନ୍ଦ ପାଇ, କାନ୍ଦଇ ପୁଣ ପୁଣ ଚାହିଁ। ଯଶୋଦା ରାମ କୃଷ୍ଣ ଲଇ, କୋଳେ ବସାଇ ଚୁମ୍ବ ଦେଇ। ମନ ନିବେଶି କୃଷ୍ଣ ପାଦେ, ବୁଡ଼ିଲା ଶୋକ ଗଦ ଗଦେ। ବାଜଇ ବୀର ତୁର ବାଦ୍ୟ, ଘେନାଇ ସକଳ ସମ୍ପଦ। ନନ୍ଦ ଚଳିଲା ଗୋପପୁର, ଶୁଣ ରାଜନ କୁରୁବୀର। ଏବେ କୃଷ୍ଣର ଦେଖ ଭାବ, ପୁତ୍ରଙ୍କୁ ପାଇ ବସୁଦେବ। ଦ୍ୱିଜଙ୍କ ସଙ୍ଗେ ପୁରୋହିତ, ଅଣାଇ କହଇ ଉଚିତ। ଏ ଯେ ମୋହର ବେନି ବାଳେ, ଗୋପୁ ଆସିଲେ ଏତେ କାଳେ। ଏହାଙ୍କ ଦ୍ୱିଜ କ୍ରିୟା ନାହିଁ,
ସଂସ୍କାର କର ବେନି ଭାଇ, ବସୁଦେବର ବୋଲ ଶୁଣି ବ୍ରାହ୍ମଣେ ରାମ କୃଷ୍ଣ ଘେନି, କଲେ ଯେ ବେଦ କ୍ରିୟା କର୍ମ, କୂଳ ଉଚିତ ଯଥା ଧର୍ମ। ଆନନ୍ଦ ହୋଇ ବସୁଦେବ କରାଇ ନାନା ମହୋତ୍ସବ, ଅୟୁତେ ଧେନୁ ବଶ୍ଚା ମୂଳେ ମଣ୍ଡିଲା ଅଳଙ୍କାର ତୁଲେ। କୃଷ୍ଣର ଜନ୍ମ କାଳେ ଯାହା, ମନେ କଳ୍ପିଲା ପୁଣ୍ୟ ଦେହା, ବିପ୍ରଙ୍କୁ ଦେଲା ମନ ତୋଷେ, କଲ୍ୟାଣ କଲେ ସେ ହରଷେ। ବସାଇ ରାମ କୃଷ୍ଣ ଦୁଇ, ଆନନ୍ଦ ମନେ ବେଦ କହି, ଗାୟତ୍ରୀ ମନ୍ତ୍ର ବିଦ୍ୟା ଧର୍ମ, କୂଳ ଉଚିତ ଦଶ କର୍ମ। କରାଇ ଗଲେ ବିପ୍ରଜନେ, କୃତାର୍ଥ ବସୁଦେବ ମନେ। ଯେ ହରି ସର୍ବ ବିଦ୍ୟା ହେତୁ, ଦାନ ଆଶ୍ରମ ତପ ତତ୍ୟୁ। ମନୁଷ୍ୟ ଜନ୍ମ ଯଦୁପତି, ତେଣୁ ହୋଇଲେ ବିଦ୍ୟା ଅର୍ଥୀ। ଗୋବିନ୍ଦ ବିଚାରନ୍ତି ରହି, ବିଦ୍ୟା ପଢ଼ିବା ଆମ୍ଭେ କାହିଁ। ଶୁଣି ବୋଲନ୍ତି ହଳଧର, ଅବନ୍ତୀ ରାଜ୍ୟେ ବିପ୍ରବର। କଶ୍ୟପ ଗୋତ୍ରେ ବିଦ୍ୟମାନ, ତାହାଙ୍କ ସାନ୍ଦୀପନି ନାମ। ହେମନ୍ତ ଭାଳି ବେନି ଭ୍ରାତେ, ବିଜୟ କଲେ କରଥେ। ରାମ ଗୋବିନ୍ଦ ଯୋଗ ବଳେ, ଅବନ୍ତୀ ନଗରେ ମିଳିଲେ। ବିପ୍ରେ ମାଗନ୍ତି ଗୁରୁ ଦୀକ୍ଷା, ପାଠ ପଠନେ ବଡ଼ ଇଚ୍ଛା। ପୂଜନ୍ତି ଗୁରୁଙ୍କ ଚରଣ, ଦେବତା ପ୍ରାୟ ଆଚରଣ। ସେବନ୍ତି ଗୁରୁ ଭାବ ଜାଣି, ଧର୍ମ ପାଳନେ ଚକ୍ରପାଣି। ଦୁହିଁଙ୍କ ଭକତି ଦେଖିଣ, ଗୁରୁ ହୋଇଲେ ତୋଷ ମନ। ପଢ଼ାନ୍ତି ବ୍ରହ୍ମ ବେଦ ସାର, ସକଳ ଶାସ୍ତ୍ର ନିତ୍ୟାଚାର। କହିଲେ ଧନୁର୍ବେଦ ରଙ୍ଗେ, ଧର୍ମ ମୀମାଂସା ନ୍ୟାୟ ସଙ୍ଗେ। ଉପାୟ ଦଣ୍ଡ ତର୍କ ବିଦ୍ୟା, ରାଜାର ନୀତି ଷଡ଼ବିଧା। ଯେ ହରି ସର୍ବଶାସ୍ତ୍ରମୟେ, କୋଟି ବ୍ରହ୍ମାଣ୍ଡ ଯାର ଦେହେ। ଗୁରୁଙ୍କ ମୁଖୁ ଶୁଣି ବେଳେ, ସମସ୍ତ ବିଦ୍ୟା ଅବହେଳେ। ରାମ ଗୋବିନ୍ଦ ମନ ତୋଷେ, ଚାରି ଦିବସ ବେନି ମାସେ। ପଢ଼ି ସାନନ୍ଦ ବେନି ଭାଇ, ବୋଲନ୍ତି ଶିରେ କର ଦେଇ। ଭୋ ବିପ୍ର ଆଜ୍ଞା ଯେବେ ହୋଇ, ଗୁରୁ ଦକ୍ଷିଣା ଆମ୍ଭେ ଦେଇ। ସେବିବୁ ତୁମ୍ଭର ପୟର, ମେଲାଣି ଦିଅ ବିପ୍ରବର। ଶୁଣି ସାନନ୍ଦ ବିପ୍ରବର, କହିଲେ ପତ୍ନୀର ଆଗର। ଶୁଣ ଭାବିନି ଚିତ୍ର କଥା, ରାମ ଗୋବିନ୍ଦଙ୍କ ବ୍ୟବସ୍ଥା। ସକଳ ଶାସ୍ତ୍ର ଆମ୍ଭ ପାଶେ, ସବୁ ପଢ଼ିଲେ ବେନି ମାସେ। କେ କହୁ ତାହାଙ୍କ ମହିମା, ସକଳ ଗୁଣେ ସିଦ୍ଧ କର୍ମା। ନୁହନ୍ତି ମନୁଷ୍ୟ ଶରୀର, କିଏ ବା ରବି ସୁନା ଶିର। ଗୁରୁ ଦକ୍ଷିଣା ସେ ଯାଚନ୍ତି, କହ ତୁ ଫିଟୁ ମନ ଭ୍ରାନ୍ତି। ଶୁଣି ସାନନ୍ଦ ବିପ୍ର ନାରୀ, କହନ୍ତି ବେନି କର ଧରି। ଭୋ ନାଥ ଶୁଣ ମୋର ବାଣୀ, ଆମ୍ଭର ପୁରେ କମଳିନୀ। ଅନେକ ସମ୍ପଦ ଆମ୍ଭର, ଜୀବନ ହୋଇଲା ଅସାର। ସନ୍ତତି ନାହିଁ ଆମ୍ଭ ଘରେ, କି ସୁଖ ସଂସାର ବ୍ୟବହାରେ। ଆମ୍ଭର ପୁତ୍ର ଗୋଟି ଥିଲା, ପ୍ରଭାସ ତୀର୍ଥେ ନାଶ ଗଲା। ସେ ପୁତ୍ର ଗୋଟି ଯେବେ ଦିଅନ୍ତେ,
ତେବେ ମୋ ଜୀବନ ରଖନ୍ତେ। ଆନ ସମ୍ପଦେ କାର୍ଯ୍ୟ ନାହିଁ, ଶୁଣି ସାନନ୍ଦ ଦ୍ୱିଜ ହୋଇ। ରାମ ଗୋବିନ୍ଦ ମୁଖ ଚାହିଁ, ବୋଲନ୍ତି ଶୁଣ ବେନି ଭାଇ। ପ୍ରଭାସ ତୀର୍ଥେ ମୋ କୁମର, ମରିଛି 12 ବର୍ଷର। ଯେବେ ପାରିବ ତାହା ଦେଇ, ତେବେ ଦକ୍ଷିଣା ମୋର ହୋଇ। ହୋଇବ କୃତାର୍ଥ ଜୀବନ, ତୁମ୍ଭେ ପାଇବ ଯଶ ଧର୍ମ। ଶୁଣି ସାନନ୍ଦ ମନ ହୋଇ, ରଥେ ବସିଲେ ବେନି ଭାଇ। ଗୋବିନ୍ଦ ଯୋଗ ମାୟା ବଳେ, ମିଳିଲେ ବାରାନିଧି କୂଳେ। ରଥୁ ଓହ୍ଲାନ୍ତେ ନନ୍ଦ ବଳା, ତକ୍ଷଣେ ବରୁଣ ମିଳିଲା। ଜଳୁ ବାହାର ବେଗେ ହୋଇ, କର ଅଞ୍ଜଳି ଶିରେ ଦେଇ। ବୋଲଇ ଶୁଣ ନାରାୟଣ, ଅଶେଷ ବ୍ରହ୍ମାଣ୍ଡ କାରଣ। କିମ୍ପା ଅଇଲ ମୋର ପୁର, ଶୁଣି ବୋଲନ୍ତି ଚକ୍ରଧର। ଆମ୍ଭର ଗୁରୁ ପୁତ୍ର ନେଇ, ଲୁଚାଇ ଥୋଇ ଅଛୁ କାହିଁ। ଆମ୍ଭେ ତ ଶିବୁ ଗୁରୁ ନାରୀ, ବରୁଣ ଆଣ ବେଗ କରି। ଶୁଣି ବରୁଣ ମହାଭୟେ, ପଡ଼ିଲା କୃଷ୍ଣ ପଦ୍ମ ପାଏ। ଭୋନାଥ ଗୁରୁ ପୁତ୍ର ନାହିଁ, ତୁ କି ନ ଜାଣୁ ଭାବଗ୍ରାହୀ। ମୋର ଭିତରେ ଶଙ୍ଖାସୁର, ତୁଜେ ମାଇଲୁ ଚକ୍ରଧର। ବ୍ରହ୍ମାଙ୍କୁ ଦେଲୁ ବେଦ ନେଇ, ତାହାର ପୁତ୍ରେ କଛଇ। ନାମ ତାହାର ପଞ୍ଚଜନ୍ୟ, ମାୟାବୀ ଅସୁର ନନ୍ଦନ। ସେ ଅବା ନେଇ ଅଛି ଧରି, ଶୁଣି ସାନନ୍ଦ ନରହରି। ବଳଦେବଙ୍କୁ ତୀରେ ଥୋଇ, ଜଳେ ପଶିଲେ କୃଷ୍ଣ ଯାଇ। ଅଗାଧ ଜଳେ ଭାବଗ୍ରାହୀ, ଧଇଲେ ଅସୁରକୁ ଯାଇ। ମୁଷ୍ଟିଏ ପ୍ରହାରୀ ପ୍ରଚଣ୍ଡ, ଶଙ୍ଖାର ପୁତ୍ର ବେନି ଖଣ୍ଡ। ତାରା ଉଦରେ ଭଗବାନ, ଖୋଜିଲେ ଗୁରୁଙ୍କ ନନ୍ଦନ। ଖୋଜି ନ ପାଇ ପଦ୍ମମୁଖ, ତାର ଉଦରୁ ନାଭି ଶଙ୍ଖ। ଘିନି ବାହାର ବ୍ରହ୍ମରାଶି, ରାମର ସଙ୍ଗେ ରଥେ ବସି। କହନ୍ତି କମଳାର ବର, ଭୂସ୍ୱାମୀ ଯିବା ଯମପୁର। ଗୁରୁ ବାଳକ ଏଥେ ନାହିଁ, ଏମନ୍ତ କହି ରଥ ବାହି। ଯାନ୍ତେ କରନ୍ତି ଶଙ୍ଖନାଦ, ଖଣ୍ଡିଲେ ଜନ୍ତୁଙ୍କ ବିଷାଦ। ହୋଇଲେ ଚାରି ଚାରି ଭୁଜ, ଶଙ୍ଖ କମଳ ଚକ୍ର ତେଜ। ବିଷ୍ଣୁର ତେଜ ଚିହ୍ନବନ, ତକ୍ଷଣେ ଉଠିଲେ ଗଗନ। ଶଙ୍ଖ ଶବଦ ଘନେ ସ୍ଫୁରି, ଯମର ପୁରେ ପଡ଼େ ହୁରି। ଯମକୁ ଜଣାଇଲେ ଦୂତ, ବିଜୟ କଲେ ଗୋପୀନାଥ। ତୋର ସମ୍ପଦ ଆଜୁ ଗଲା, ତା ଶୁଣି ଯମ ଭୟ କଲା। ଚିତ୍ରଗୁପତ କର ଧରି, ବେଗେ ଭେଟିଲା ନରହରି। କୃଷ୍ଣ ଚରଣ ତଳେ ପଡ଼ି, ଯମ ବୋଲଇ କର ଯୋଡ଼ି। ଭୋନାଥ ନିସ୍ତରିଲି ମୁହିଁ, ବିଜୟ କଲ କିସ ପାଇଁ। ଶୁଣି ବୋଲନ୍ତି ଶ୍ରୀରଙ୍ଗ, ଗୁରୁଙ୍କ ପୁତ୍ର ଆଣ ବେଗ। ତାର ମରଣ କାଳ ଜାଣି, ତୋହର ଦୂତେ ଛନ୍ତିଆଣି। ମୋର ବଚନେ ଆଣ ତୁହି, ଆନ କେ ପାରିବଟି ନେଇ। ଶୁଣି ସାନନ୍ଦ ଜନ୍ତୁନାଥ, କୃଷ୍ଣଙ୍କୁ ଦେଲା ଗୁରୁ ସୂତ। ଗୁରୁ ବାଳକ କର ଧରି, ରଥେ ବିଜୟ ଦଇତ୍ୟାରି। ବସିଲେ ଯାଇ ରାମ ତୁଲେ, ଗୁରୁ ବାଳକ ଘେନି କୋଳେ।
ଅବନ୍ତିପୁରେ ବନମାଳୀ ଗୁରୁ ମନ୍ଦିରେ ବେଗେ ମିଳି ରଥୁ ଓହ୍ଲାଇ ଦାମୋଦର ଗୁରୁ କୁମର ଧରି କର ଭିତରେ ପଶିବେନି ଭାଇ ଗୁରୁ କାମିନୀ କୋଳେ ଦେଇ ପୁତ୍ରକୁ ଦେଇ ପ୍ରଦକ୍ଷିଣ କରି କହନ୍ତି ନାରାୟଣ ତୁମ୍ଭର ପୁତ୍ର ମାଏ ନିଅ ଦକ୍ଷିଣା ଦେବୁ ଆଜ୍ଞା ଦିଅ ଶୁଣି ଉଠିଲେ ଗୁରୁ ନାରୀ ରାମ ଗୋବିନ୍ଦ କର ଧରି କଲ୍ୟାଣ କରି ଚୁମ୍ବ ଦେଇ ବୋଇଲେ ନିଉ ଛାଳି ହୋଇ ଆର ସମ୍ପଦେ କାର୍ଯ୍ୟ ନାହିଁ କୃତାର୍ଥ କଲ ପୁତ୍ର ଦେଇ ଏମନ୍ତ କହିବେ ନିଜନେ କୃଷ୍ଣକୁ ଚାହାନ୍ତି ନୟନେ ଲୋଚନୁ ଅଶ୍ରୁ ଜଳ ବହେ କୃଷ୍ଣ ମୋହିଲେ ମାୟା ମୋହେ ତକ୍ଷଣେ ହୋଇ ତୋଷ ମନ ଆନନ୍ଦେ କରନ୍ତି କଲ୍ୟାଣ ଯାଅ ମଥୁରା ବେନି ଭାଇ ଅକ୍ଷୟ ହେଉ ତୁମ୍ଭ ଦେହି ଯେତେ ପଢ଼ିଲ ମୋର ତହୁଁ ଅକ୍ଷୟ ହୋଇ ହୃଦେ ରହୁ ମୋର ଆୟୁଷ ଅଛି ଯେତେ ତୁମ୍ଭଙ୍କୁ ହେଉ ପରାପତେ ତକ୍ଷଣେ ଗୁରୁ ଆଜ୍ଞା ପାଇ ରଥେ ବସିଲେ ବେନି ଭାଇ ମନ ନିବେଶି ଗୁରୁ ପାଦେ ମଥୁରା ଗଲେ ଅପ୍ରମାଦେ ଗୁରୁ କାମିନୀ ପୁତ୍ର ପାଇ ଆନନ୍ଦ କେ ପାରିବ କହି ବେନି ସ୍ତନରୁ କ୍ଷୀର ଝରେ ସ୍ତନ୍ୟ ପିଆନ୍ତି ସ୍ନେହ ଭରେ କେ କହୁ ଗୁରୁଙ୍କ ଆନନ୍ଦ ଯାହାର ଶିଷ୍ୟ ଆଦି କନ୍ଦ ଏବେ ହୋ ଶୁଣ ନୃପବର କୃଷ୍ଣ ମିଳିଲେ ମଧୁପୁର ହରି ଆଗମନେ ଆନନ୍ଦ ଆସି ମିଳିଲେ ଯଦୁ ବୃନ୍ଦ ଦେଖି ଆନନ୍ଦ ଭାଇବେନି ହରସ ପିୟର ଜନନୀ ସେ ଆଦି କନ୍ଦ ପାଦ ମୂଳେ ସୁଜନେ ଚିନ୍ତ ଧ୍ୟାନ ବଳେ କହଇ ଜଗନ୍ନାଥ ଦାସ ହରିଚରିତ ସୁଧାରସ।